ଆସନ୍ତୁ ସିଧାସଳଖ ଆଜିର ଏହି ଆକର୍ଷଣୀୟ ବିଷୟବସ୍ତୁ ଭିତରକୁ ଯିବା। ଏହି ବିଶ୍ଳେଷଣରେ ଏକ ଛୋଟ ପିଲାର ମସ୍ତିଷ୍କ ବିକାଶକୁ କିପରି ସୁଦୃଢ଼ କରାଯାଇପାରିବ ସେ ବିଷୟରେ ଆଲୋଚନା କରିବା। ପ୍ରାୟତଃ ଧାରଣା ଥାଏ ଯେ ମସ୍ତିଷ୍କର ଉନ୍ନତ ବିକାଶ ପାଇଁ ବହୁତ ଦାମିକିଆ ଖେଳନା କିମ୍ବା ଜଟିଳ ପ୍ରଣାଳୀ ଦରକାର। କିନ୍ତୁ ସତ କହିବାକୁ ଗଲେ ପ୍ରକୃତ ଯାଦୁ ଲୁଚି ରହିଛି ଆମ ଦୈନନ୍ଦିନ ଜୀବନର ଛୋଟ ଛୋଟ ଆନନ୍ଦଦାୟକ ମୁହୂର୍ତ୍ତଗୁଡ଼ିକରେ। ଆସନ୍ତୁ ଦେଖିବା କିପରି ଏହି 5ଟି ସାଧାରଣ ଅଭ୍ୟାସ ମସ୍ତିଷ୍କ ଗଠନରେ ଏକ ବିରାଟ ପରିବର୍ତ୍ତନ ଆଣିପାରିବ। 10 ଲକ୍ଷ ବା 1 ନିୟୁତ ଏହି ସଂଖ୍ୟାଟି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଜୀବନର ପ୍ରଥମ କିଛି ବର୍ଷ ମଧ୍ୟରେ ଗୋଟିଏ ଶିଶୁର ମସ୍ତିଷ୍କରେ ପ୍ରତି ସେକେଣ୍ଡରେ ଠିକ୍ ଏତିକି ସଂଖ୍ୟକ ନୂଆ ନ୍ୟୁରାଲ ସଂଯୋଗ ବା ନେଟୱାର୍କ ତିଆରି ହୋଇଥାଏ। ଏହି ବିକାଶର ଗତି ପ୍ରକୃତରେ ଅବିଶ୍ୱସନୀୟ। ମସ୍ତିଷ୍କର ଏହି ଦ୍ରୁତ ଗଠନ ପ୍ରକ୍ରିୟାକୁ ସାହାଯ୍ୟ କରିବା ପାଇଁ ଆମକୁ କେବଳ ସେହି ଦୈନନ୍ଦିନ ଅଭ୍ୟାସଗୁଡ଼ିକୁ ଉପରେ ଧ୍ୟାନ ଦେବା ଯଥେଷ୍ଟ ଯାହା ଆମେ ଆଗରୁ ହିଁ ପ୍ରତିଦିନ କରିଥାଉ। ତେବେ ପ୍ରଥମ ଅଭ୍ୟାସଟି ହେଉଛି କଥୋପକଥନର ଶକ୍ତି। ମସ୍ତିଷ୍କ ଗଠନର ଏକଦମ ମୂଳଦୁଆ ଏହିଠାରୁ ହିଁ ଆରମ୍ଭ ହୁଏ। ସର୍ଭ ଆଣ୍ଡ ରିଟର୍ନ ବା ଏକ ପ୍ରକାରର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଏକ ମଜାଦାର ଟେନିସ୍ ଖେଳ ସହିତ ତୁଳନା କରାଯାଇପାରିବ। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟିଏ ଛୋଟ ପିଲା ଖୁସିରେ କିଛି ଶବ୍ଦ କରେ, କୌଣସି ଜିନିଷ ଆଡ଼କୁ ଆଙ୍ଗୁଠି ଦେଖାଏ କିମ୍ବା ଖେଳନାଟିଏ ବଢ଼ାଇ ଦିଏ, ତାହା ହେଉଛି ଗୋଟିଏ ସର୍ଭ। ଆଉ ଯେତେବେଳେ ଜଣେ ଯତ୍ନକାରୀ ଖୁସିରେ ତାର ଉତ୍ତର ଦିଅନ୍ତି, ତାହା ହେଲା ରିଟର୍ନ। ଦେଖିବାକୁ ଗଲେ ଏହା ବହୁତ ସାଧାରଣ ଲାଗେ, କିନ୍ତୁ ଏହାର ପ୍ରଭାବ ଖୁବ୍ ଗଭୀର। ସେଥିପାଇଁ ଗୋଟିଏ ପିଲା ଯେତେବେଳେ ଦିନରେ 15 ଥର ସେହି ସମାନ ଖେଳନା ଗାଡ଼ିଟିଏ ଆଣି ଦେଖାଏ, ତାହା ଆଦୌ ବିରକ୍ତିକର ନୁହେଁ, କାରଣ ଏହି ବାରମ୍ବାର ଆଦାନ ପ୍ରଦାନ ମାଧ୍ୟମରେ ମସ୍ତିଷ୍କରେ କୋଟି କୋଟି ନୂତନ ନ୍ୟୁରାଲ ସଂଯୋଗ ସୃଷ୍ଟି ହେଉଥାଏ। ଏହା ମସ୍ତିଷ୍କକୁ କେବଳ ପାଳି କରି କଥା ହେବା ପାଇଁ ପ୍ରସ୍ତୁତ କରେ ନାହିଁ, ବରଂ ସାରା ଜୀବନ ପାଇଁ ଏକ ସୁରକ୍ଷିତ ଏବଂ ମଜବୁତ ଭାବନାତ୍ମକ ସମ୍ପର୍କ ଗଢ଼ିବାରେ ମଧ୍ୟ ସାହାଯ୍ୟ କରେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଅଭ୍ୟାସ, ପଠନ, ଯାହାକି ଶବ୍ଦ ଭଣ୍ଡାରର ଗୁଣକ ଅଟେ। ଏଠାରେ ଥିବା ତଥ୍ୟଟି ବାସ୍ତବରେ ଆଖି ଖୋଲିଦେବା ଭଳି। ଯଦି ଜନ୍ମଠାରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ମାତ୍ର ବହି ପଢ଼ାଯାଏ, ତେବେ ଗୋଟିଏ ପିଲା ବର୍ଷକୁ ଅତିରିକ୍ତ 78,000 ଶବ୍ଦ ଶୁଣିବାକୁ ପାଏ। ଯେଉଁ ପିଲାମାନଙ୍କ ପାଇଁ ଦୈନିକ ବହି ପଢ଼ାଯାଏ ନାହିଁ, ସେମାନଙ୍କ ତୁଳନାରେ ଏହି ପାର୍ଥକ୍ୟ ବହୁତ ବଡ଼। ଏତେ ବିଶାଳ ପରିମାଣର ନୂଆ ଶବ୍ଦର ସଂସ୍ପର୍ଶରେ ଆସିବା ମସ୍ତିଷ୍କ ବିକାଶ ପାଇଁ ଏକ ଯାଦୁ ପରି କାମ କରେ। ଆମେ ପ୍ରତିଦିନ ସାଧାରଣତଃ କାର୍, କୁକୁର କିମ୍ବା କପ୍ ଭଳି ଶବ୍ଦ ବ୍ୟବହାର କରୁ, କିନ୍ତୁ ବହିଗୁଡ଼ିକରେ କିଛି ବିରଳ ଏବଂ ଚମତ୍କାର ଶବ୍ଦ ଥାଏ, ଯେପରିକି ବିଶାଳ, କୌତୂହଳୀ କିମ୍ବା ତଳେ ଖସି ପଡ଼ିବା। ଏହି ନୂଆ ଶବ୍ଦଗୁଡ଼ିକ ମସ୍ତିଷ୍କର ସେହି ଅଂଶଗୁଡ଼ିକୁ ସକ୍ରିୟ କରିଥାଏ ଯାହା ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ। ଏହା ପ୍ରତୀକାତ୍ମକ ଚିନ୍ତାଧାରା ବା ସିମ୍ବଲିକ୍ ଥିଙ୍କିଂ ସୃଷ୍ଟି କରେ। ଆଉ ସବୁଠାରୁ ବଡ଼ କଥା ହେଲା, ଏକାଠି ବସି ବହି ପଢ଼ିବା ଦ୍ୱାରା ପରସ୍ପର ମଧ୍ୟରେ ଏକ ସ୍ନେହପୂର୍ଣ୍ଣ ସମ୍ପର୍କ ଗଢ଼ିଉଠେ। ତୃତୀୟ ଅଭ୍ୟାସ ଉପରେ ନଜର ପକାଇବା, ନିଦ୍ରା, ଯାହା ମସ୍ତିଷ୍କର ସଫାଇ କର୍ମଚାରୀ ଭାବରେ କାମ କରେ। ସନ୍ଧ୍ୟା ସମୟଟା ପ୍ରାୟ ସବୁ ଘରେ ଟିକେ ବ୍ୟସ୍ତବହୁଳ ଥାଏ, ତଥାପି ଏକ ଶାନ୍ତିଦାୟକ ରୁଟିନ୍ ଆପଣାଇବା ବହୁତ ଜରୁରୀ। ଯେପରିକି ପ୍ରଥମେ ଗାଧୋଇବା, ତାପରେ ଗୋଟେ ବହି ପଢ଼ିବା, ଟିକେ ନିଦ୍ରା ଗୀତ ବା ଲୋରି ଶୁଣିବା ଏବଂ ଶେଷରେ ବିଛଣାକୁ ଯିବା। ପ୍ରତ୍ୟେକ ପରିବାରର ସୁବିଧା ଅନୁସାରେ ଏହି କ୍ରମ ଭିନ୍ନ ହୋଇପାରେ, କିନ୍ତୁ ମୁଖ୍ୟ ରହସ୍ୟ ହେଉଛି ଏହାକୁ ନିୟମିତ ଭାବରେ ପାଳନ କରିବା। ଏହି କନସିଷ୍ଟେନ୍ସି ହିଁ ପ୍ରକୃତରେ ସବୁକିଛି। ନିଦ୍ରା ସମୟରେ ମସ୍ତିଷ୍କ ଭିତରେ ପ୍ରକୃତିରେ ଏକ ଚମତ୍କାର ଘଟଣା ଘଟେ। ମସ୍ତିଷ୍କ ଏହି ସମୟରେ ଏକ ସଫାଇ କର୍ମଚାରୀ ପରି କାମ କରେ, ଦିନସାରା ଶିଖିଥିବା କଥାକୁ ଲଙ୍ଗ୍ ଟର୍ମ ମେମୋରି ବା ସ୍ଥାୟୀ ସ୍ମୃତିରେ ରଖେ, ଆଉ ଅନାବଶ୍ୟକ ନ୍ୟୁରାଲ ସଂଯୋଗଗୁଡ଼ିକୁ କାଟି ସଫା କରିଦିଏ। ଏହାଛଡ଼ା ଭାବନାତ୍ମକ ସ୍ଥିରତା ପାଇଁ କର୍ଟିସୋଲ ହର୍ମୋନ୍କୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ ଗୋଟିଏ ରାତିର ଭଲ ନିଦ ପରେ ମସ୍ତିଷ୍କ ପରଦିନ ଅଧିକ ଧ୍ୟାନ ଦେବା ଏବଂ ନୂଆ କଥା ଶିଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥାଏ। ଚତୁର୍ଥ ଅଭ୍ୟାସଟି ଟିକେ ଭିନ୍ନ ଲାଗିପାରେ, ସଂଘର୍ଷର ଫାଇଦା। ଯେତେବେଳେ ଖେଳନା ଟାୱାରଟି ପଡ଼ିଯାଏ କିମ୍ବା ବଲ୍ଟି ହାତ ପାହାନ୍ତାରୁ ଦୂରକୁ ଗଡ଼ିଯାଏ, ସାଧାରଣତଃ ତୁରନ୍ତ ଯାଇ ସାହାଯ୍ୟ କରିବାର ଇଚ୍ଛା ଜାଗ୍ରତ ହୁଏ। କିନ୍ତୁ ସବୁବେଳେ ଏମିତି ତୁରନ୍ତ ସମାଧାନ କରିଦେବା ଦ୍ୱାରା ମସ୍ତିଷ୍କ କିଛି ନୂଆ ଶିଖିବାର ସୁଯୋଗ ହରାଇଥାଏ। ଏହା ବଦଳରେ ଯଦି କିଛି ସେକେଣ୍ଡ ପାଇଁ ଅଟକିଯାଇ ପିଲାଟିକୁ ନିଜେ ଚେଷ୍ଟା କରିବାକୁ ଦିଆଯାଏ, ତେବେ ତାହା ମାନସିକ ସ୍ତରରେ ଦୃଢ଼ତା ଆଣିଥାଏ। ଏହା ଧୈର୍ଯ୍ୟ ରଖିବା ଓ ଚାପ ନିୟନ୍ତ୍ରଣ କରିବାର କ୍ଷମତାକୁ ବହୁଗୁଣିତ କରେ। ଏହି ଛୋଟ ଅଟକିଯିବା ବା ପଜ୍ ନେବା ପଛରେ ଥିବା ସ୍ନାୟୁ ବିଜ୍ଞାନଟି ଖୁବ୍ ଆକର୍ଷଣୀୟ। ଯେତେବେଳେ ଗୋଟିଏ ଶିଶୁ ନିଜେ ଟିକେ ସଂଘର୍ଷ କରି ବର୍ଗାକାର ବାକ୍ସରେ
ଠିକ୍ ବ୍ଲକ୍ ଭର୍ତ୍ତି କରିବାକୁ ଚେଷ୍ଟା କରେ ସେତେବେଳେ ତାର ମସ୍ତିଷ୍କର ପ୍ରିଫ୍ରଣ୍ଟାଲ କର୍ଟେକ୍ସ ବିକଶିତ ହୁଏ। ମସ୍ତିଷ୍କର ଏହି ଅଂଶଟି ଆତ୍ମନିୟନ୍ତ୍ରଣ ଏବଂ ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ଦାୟୀ। ଯଦି ସବୁବେଳେ ତୁରନ୍ତ ସାହାଯ୍ୟ ମିଳିଯାଏ ତେବେ ମସ୍ତିଷ୍କ ଏହି ମୂଲ୍ୟବାନ ସର୍କିଟ ଗଠନ କରିବାର ସୁଯୋଗ ହରାଇଥାଏ। ପଞ୍ଚମ ତଥା ଶେଷ ଅଭ୍ୟାସ ଛୋଟ ଛୋଟ ଘର କାମ ଯାହା ଉନ୍ନତ ମସ୍ତିଷ୍କ ଗଠନରେ ସାହାଯ୍ୟ କରେ। ଦୈନନ୍ଦିନ ଘର କାମ ପ୍ରକୃତରେ ଗୋଟିଏ ବ୍ରେନ୍ ଡେଭଲପମେଣ୍ଟ ଆକ୍ଟିଭିଟି ଯାହା କାମ ରୂପରେ ଆମ ଆଖି ଆଗରେ ଲୁଚି ରହିଥାଏ। ଉଦାହରଣ ସ୍ୱରୂପ ଜଣେ 2 ବର୍ଷର ପିଲା ଲୁଗା ସଫା କରିବା ବେଳେ ମୋଜା ବଢ଼ାଇବାରେ ସାହାଯ୍ୟ କରିପାରିବ। ଏକ 3 ବର୍ଷର ପିଲା ଗଛରେ ପାଣି ଦେଇପାରିବ। ସେହିପରି ଜଣେ 4 ବର୍ଷର ପିଲା ନିଜ ବୁଦ୍ଧି ଖଟାଇ ଆକାର ଅନୁଯାୟୀ ପ୍ଲାଷ୍ଟିକ୍ କଣ୍ଟେନରଗୁଡ଼ିକୁ ସଜାଡ଼ି ରଖିପାରିବ। ଏହି ସରଳ କାମଗୁଡ଼ିକ ମୋଟର କୋଅର୍ଡିନେସନ୍ ଏବଂ ମାନସିକ ନମନୀୟତାକୁ ଖୁବ୍ ସହଜରେ ବଢ଼ାଇଥାଏ। ଆଉ ଗୋଟିଏ ବଡ଼ କଥା ହେଲା ଏହିସବୁ ଛୋଟ ଛୋଟ କାମରେ ସାହାଯ୍ୟ କରି ପିଲାଟିଏ ଯେତେବେଳେ ଗର୍ବ ଅନୁଭବ କରେ ସେତେବେଳେ ତାର ମସ୍ତିଷ୍କରୁ ଡୋପାମାଇନ୍ ନାମକ ଏକ ଆନନ୍ଦଦାୟକ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହା ଶିଖିବା ପ୍ରକ୍ରିୟାକୁ ଆହୁରି ମଜବୁତ କରେ ଏବଂ ଆଗକୁ ଯାଇ ନିଜ ଉପରେ ବିଶ୍ୱାସ ରଖିବା ପାଇଁ ଏକ ଦୃଢ଼ ମୂଳଦୁଆ ପକାଏ। ତେବେ ଆସନ୍ତୁ ଏହି ସମ୍ପୂର୍ଣ୍ଣ ଆଲୋଚନାର ଏକ ସାରାଂଶ ଦେଖିବା। ମସ୍ତିଷ୍କ ବିକାଶର ଏହି 5ଟି ଛୋଟ ଅଭ୍ୟାସ ହେଲା: ପ୍ରଥମ, ସର୍ଭ ଆଣ୍ଡ ରିଟର୍ନ; ଦ୍ୱିତୀୟ, ପ୍ରତିଦିନ ଗୋଟିଏ ବହି ପଢ଼ିବା; ତୃତୀୟ, ଏକ ସ୍ଥିର ଶୋଇବା ରୁଟିନ୍; ଚତୁର୍ଥ, ଟିକେ ସଂଘର୍ଷ କରିବାକୁ ଦେବା; ଏବଂ ପଞ୍ଚମ, ସରଳ ଘର କାମରେ ସାହାଯ୍ୟ କରିବାର ସୁଯୋଗ ଦେବା। ଏହିସବୁ ଅଭ୍ୟାସ ପାଇଁ କୌଣସି ଅତିରିକ୍ତ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏଗୁଡ଼ିକ ଦୈନନ୍ଦିନ ଜୀବନ ସହିତ ଅତି ସହଜରେ ମିଶିଯାଏ ଏବଂ ଏକ ସୁସ୍ଥ ତଥା ଶକ୍ତିଶାଳୀ ମସ୍ତିଷ୍କ ଗଠନ କରିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଏହି ଛୋଟ ଦୈନନ୍ଦିନ ଅଭ୍ୟାସଗୁଡ଼ିକ ମଧ୍ୟରୁ କେଉଁଟି ଆଜିଠାରୁ ହିଁ ଏକ ମଜବୁତ ମସ୍ତିଷ୍କ ଗଠନ କରିବାରେ ବ୍ୟବହାର କରାଯାଇପାରିବ? ମସ୍ତିଷ୍କ ବିକାଶ ପାଇଁ ଆବଶ୍ୟକ ସବୁ କିଛି ପୂର୍ବରୁ ହିଁ ଆମ ପାଖରେ ଉପଲବ୍ଧ ଅଛି। ବାସ୍ ଆବଶ୍ୟକ କେବଳ ସେଗୁଡ଼ିକୁ ଚିହ୍ନିବା ଏବଂ ପ୍ରତିଦିନ ଆନନ୍ଦର ସହିତ ପ୍ରୟୋଗ କରିବା। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଛୋଟ ଅଭ୍ୟାସରୁ ଆରମ୍ଭ କଲେ ମଧ୍ୟ ତାହା ଭବିଷ୍ୟତରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ।